आज यार किसे लागतो तो कत तो ଜାଣିଛୁ କେତେ କଷ୍ଟରେ ତୋର ଫିସ୍ ବାନ୍ଧୁଛି ଭଗା ଶଳା ପାଠ ସାଠ ପଢ଼ବ ବୋଲି କେତେ ଫିସ୍ ବାନ୍ଧୁଛି ମୁଁ ଯା ସ୍କୁଲ ଯା ଏବେ ମମ୍ମି ସେମାନେ ମୋତେ ସ୍କୁଲରୁ ଖେଦିଦେଲେ ସ୍କୁଲକୁ ଆମେ କାଟା ଖାଇ କରି ରହିବାକୁ ପଠାଇଛୁ କି ଭକୁଆ ପାଠ ସାଠ ପଢ଼ବା ପାଇଁ ପଠାଇଛୁ କାହିଁ ଘରେ ଭାତ ଶାଗ ନାହିଁ ଘରେ ଆସିଲେ କାହିଁ ପାଠ ସାଠ ପଢ଼ୁଛୁ କି ଖାଲି ଖାଉଛୁ ହଗୁଛୁ ଆରେ କିଛି କାମ ନାହିଁ ତୋର ମୋତେ ଲାଗୁଛି ସ୍କୁଲକୁ ଖାଲି ତୁଇ ଟିଫିନ୍ ରାନ୍ଧି ଦେଲା ନେଇ ଖାଇବାକୁ ଯାଉଛୁ ତୁ ଖାଇଲୁ କି ନାହିଁ ତୋର ବ୍ରେକଫାଷ୍ଟ ମୁଁ କହ ତ ହେଲେ ଖାଇଲୁ କି ନାହିଁ ଏବେ ମୋତେ କହ ତୋର ପ୍ରୋବ୍ଲେମ୍ କାହିଁକି ତୋକେ ତୋର ମ୍ୟାଡ଼ାମ୍ ସ୍କୁଲ ଭିତରେ ଖେଦିଲା କହ ମୋତେ ମ୍ୟାଡ଼ାମ୍ ପଚାରିଲା ଯେ ନାଡ଼ିଆ ଲଗେ କେତେଟା କଣା ବୋଲି ତେବେ ମୁଇଁ କହିଦେଲି ତୋର ପଥ ବାଟେ ଯେତେଟା କଣା ସେତେଟା କଣା ବୋଲି